हेलो फ्रेंड्स वेलकम टू माय चैनल मु शुभम। तो फ्रेंड्स आज है रथयात्रा। तो आज जेहेतु रथयात्रा केवल आमर ओडिशार पुरी रे ही नुह आमर ओडिशार सहर सहर गाँ गाँ गली गली रे मध्य आज रथयात्रा को पालन कराଯାଉଛି। तो सेमिति आमर आस्का सुगर फैक्ट्री रे मध्य रथयात्रा को पालन कराଯାଉଛି। तो चलतु केमिति कौन आमर एठी आमर पालन कराଯାଉଛି रथयात्रा को चलतु देखिबा। लेट्स गो चलो।
ଦେଖନ୍ତୁ ଫ୍ରେଣ୍ଡସ୍ ଏବେ ନଡ଼ିଆ ଭଙ୍ଗା ବର୍ତ୍ତମାନ ଚାଲିଛି। ଏବେ ଯିବା ସେ ମୀନା ବଜାର ଆଡ଼େ ବୁଲିବା। रे ମୁଁ କଣ ଲୁକଉଛୁ ରେ? ଦେଖନ୍ତୁ ପ୍ରବଳ ବର୍ଷା ଆଉ ଏ କାଦରେ କି ଭିଡ଼ିଓ ଆଉ କରିହବ ହେଲେ ବି ଗୋଟେ କ୍ଲିପଟେ ଗୋଟେ ନେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ଆଜି ପ୍ରବଳ ବର୍ଷା ହେଉଛି। ତ ବର୍ଷା ଯୋଗୁଁ ଦେଖନ୍ତୁ ଚାରିଆଡ଼େ ପୁରା କାଦ ହୋଇଯାଇଛି। ତ କାଦରେ ବି ଭିଡ଼ିଓଟା କରିବାକୁ ପଡ଼ୁଛି। ଫ୍ରେଣ୍ଡସ୍ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଅହଭାଗ୍ୟ ଆଜି ଏକାଠି ହେଇଛନ୍ତି, ସେଇ ପ୍ରଭୁଙ୍କର ଦର୍ଶନ ପାଇଛନ୍ତି। ପ୍ରଭୁ ଦେଖନ୍ତୁ ଏଟା ହେଲା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଆମର ସୁଗର ସିଟିର ଫେମସ୍ ମନ୍ଦିର।